ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବଢ଼ିଆ ନା? ମୁଁ ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଦେଖନ୍ତୁ, ଆମେ ମୋ ବସ୍ରେ କୁଆଡ଼େ ଯାଉଛୁ। ଦେଖନ୍ତୁ, ବ୍ରିଜ୍କୁ ଦେଖିକି ଆପଣମାନଙ୍କ ମନରେ ବି ଜାଣିପାରୁଥିବେ ଏଇଟା କେଉଁ ବ୍ରିଜ୍। ଦେଖନ୍ତୁ, ଆମେ ସମସ୍ତେ ବସିକି ଚାଲିଥିଲୁ। ଡୁଡୁ କେମିତି ବସିଛି ଦେଖନ୍ତୁ। ମୁଁ, ବାପା, ଡୁଡୁ, ମମି, ଆମେ ସାଙ୍ଗ ହେଇ ଯାଇଥିଲୁ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଏବେ। ଏଇ ଜାଗାଟାକୁ ଦେଖିଲେ ଆପଣମାନେ ଜାଣିପାରୁଥିବ, ଏଇଟା ହେଉଛି ଧବଳେଶ୍ୱର ପ୍ରଭୁଙ୍କର ଧାମ। ଆମେ ପହଞ୍ଚି ଯାଇଛୁ ଏବେ ଧବଳେଶ୍ୱରରେ। ଦେଖନ୍ତୁ, ଆମେ ତାପରେ କ'ଣ କରିବୁ। ବ୍ରିଜ୍ରେ ଆମେ କିଛି ବାଟ ଚାଲି ଚାଲିକି ଗଲୁ। ସେପଟେ ଥିଲା ଝୁଲା ପୋଲ। ଝୁଲା ପୋଲରେ ଯିବାକୁ ସମସ୍ତେ ମନା କଲେ। କହିଲେ କି ସେଟା କାମ ହେଉଛି, ଖରାପ ଅଛି। ଆମେ ତେଣୁକରି ଏପଟ ବ୍ରିଜ୍ରେ ଚାଲି ଚାଲିକି ଆସିଲୁ। ଭୋଗ କିଣିଲୁ। ଭୋଗ କିଣିଲା ପରେ ଦେଖନ୍ତୁ, ଆସିକି ପହଞ୍ଚିଲୁ। ଟିକେ ଥକି ପଡ଼ିଲୁ ତ ବସି ଯାଇଛୁ। ଡୁଡୁ ଦେଖନ୍ତୁ, ଚକୋଲେଟ୍ ପାଇକି ପୁରା ମନ ତାର ଖୁସି। ତାର ରେଡ଼୍ କଲର୍ ହେଇଛି ଫେଭରେଟ୍ କଲର୍। ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ବାହାରେ ପ୍ରଭୁଙ୍କର ପୂଜା ହେଉଥିଲା। ଦୀପ ଜାଳିଲା ପରେ ପ୍ରଭୁଙ୍କୁ ଦର୍ଶନ କଲୁ। ଧବଳେଶ୍ୱର ବାବାଙ୍କୁ ଦର୍ଶନ କଲା ପରେ ମନ୍ଦିର ପରିକ୍ରମା କଲୁ। ପରିକ୍ରମା କରିସାରିଲା ପରେ ଦେଖନ୍ତୁ, ଏପଟ ସାଇଡ଼୍ ଏତେ ଖରା ଯେ ଆମ ଗୋଡ଼ ପୁରା ତାତି ଯାଉଥିଲା। ପୁଣି ଥରେ ଦେଖନ୍ତୁ, ଆମେ ବୁଲି ଆସିକି ପରିକ୍ରମା କରିସାରିଲା ପରେ ଆଉ ଥରେ ପୁଣି ପ୍ରଭୁଙ୍କୁ ଦର୍ଶନ କରିଲୁ। କରିସାରିଲା ପରେ ପ୍ରସାଦ ସେବନ କଲୁ। ସେବନ କରିସାରିକି ପ୍ରଭୁଙ୍କୁ ଦର୍ଶନ କରିକି ଫେରି ଆସିଲୁ ଆମେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ରହୁଛି। ଓମ୍ ନମଃ ଶିବାୟ।